ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଏବେ ଶ୍ରାବଣ ମାସ ଚାଲିଛି ଆଉ ଶ୍ରାବଣ ମାସ ସୋମବାର ମାନେ ପ୍ରାୟତଃ ସମସ୍ତଙ୍କ ଘରେ ବିନା ପିଆଜ ରସୁଣ ନିହାତି ହେଉଥିବ। ତ ମୋ କଥା ମାନନ୍ତୁ, ବିନା ପିଆଜ ରସୁଣ ଥରେ ଏମିତି ଡାଲମା ଥରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଘରେ ଯାହା ବି କିଛି ପରିବା ଥିବ ନେଇଯିବେ। ହରଡ଼ ଡାଲି ହେଉ କିମ୍ବା ମୁଗ ଡାଲି ହେଉ ତାକୁ ନେଇଯିବେ। ଏଠି କିଛି ମୁଁ ପ୍ରେସରରେ ଟିକେ ତେଲ ଦେଇଦେଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଅଦା କଞ୍ଚା ଲଙ୍କା ଟିକେ ଛେଚିକି ଦେଇଦେଇ ତା ସହିତ ବତୁରେଇକି ରଖିଥିବା ଡାଲି, ଲୁଣ, ହଳଦୀ ଆଉ ଟିକେ କରି ମସଲା ମୁଁ ଦେଇଦେଇଛି। ଏଠି ଟିକେ ଡାଲିକି ଭାଜିଲା ପରେ ଯେଉଁ ପରିବା ଆମେ କାଟିକି ରଖିଲେ ତାକୁ ମଧ୍ୟ ଦେଇକି ଏଠି ପ୍ରେସରରେ ଆମେ ଭାଜି ନେବା ବା କିଛି ସମୟ ସନ୍ତୁଳି ଦେବା। ତାପରେ କିଛି ପାଣି ଦେଇକି ଗରମ ପାଣି ଟିକେ ଉଷୁମ ପାଣି ନେବେ, ଯେହେତୁ ଏଠି ବାଇଗଣ ପଡ଼ିଛି ଆଉ ସୁଜନା ଛୁଇଁ ପଡ଼ିଛି ତ ଟିକେ ଉଷୁମ ପାଣି ନେଇକି ପ୍ରେସରରେ ଆମେ ଏଠି ସିଟି ପାଇଁ ଦେଇଦେବା। ଗୋଟେରୁ ଦୁଇଟା ସିଟି ନିହାତି ଦେବେ, ଗୋଟେ ହାଇ ଫ୍ଲେମ୍ରେ ଗୋଟେ ଲୋ ଫ୍ଲେମ୍ରେ। ତାପରେ ତାକୁ କାଢ଼ିକି ଆପଣ ଏଥିରେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆଉ ଧନିଆ ପତ୍ର ଦେଇ ଗରମା ଗରମ ସର୍ଭ କରିଦେବେ। ଭାତରେ ହେଉ, ଅରୁଆ ଭାତରେ ତ ବହୁତ ଟେଷ୍ଟ ଲାଗିବ, ରୁଟିରେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆଉ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।